ତାକୁ ଦୁର୍ଘଟଣା ଭାବରେ ଭାବିନୁ, ଏଇଟାକୁ ଆମେ ଗ୍ରହଣ କରୁନୁ। ମୁଁ ରାତିରେ କାଲି ଇଣ୍ଟରଭ୍ୟୁ କରିଛି, ସନ୍ଧ୍ୟା 7ଟାରେ ମୁଁ ଇଣ୍ଟରଭ୍ୟୁ କରିଛି। ଏ ସମ୍ପର୍କରେ ଆଜି ପୁରା କଠୋର ପଦକ୍ଷେପ ନେଉଛୁ, କୌଣସି ଡେଡ୍ ବଡି ଅଧ ଘଣ୍ଟା ଭିତରେ 15 ମିନିଟ 20 ମିନିଟ ଭିତରେ ଡିସ୍ପୋଜ ହେବ। ବେଡ୍ ପାଖରେ କି ବେଡ୍ ତଳେ ରହିପାରିବ ନାହିଁ, ସେ ଇଲାକାରେ ରହିବନି, ତା ଡେଡ୍ ବଡି ରୁମ୍କୁ ପଳେଇବ। କାଲି ତ୍ରୁଟି ଥିଲା, ଆମେ ଆଜି ସମୀକ୍ଷା କରୁଛୁ। ଯିଏ ଉତ୍ତରଦାୟିତ୍ୱ ସେ ହେଲ୍ଥ ରେସ୍ପନ୍ସିବଲ ହେବ। ଡେଡ୍ ବଡି ତଳେ ରହିବ, ଉପରେ ପେସେଣ୍ଟ ଚିକିତ୍ସା ହେବେ, ଏଇଟା କେବେ କରାଯାଇପାରେ ନା। ସେଇଟା ଯାହା କୁହାଯାଏ, ମୁଁ ଏତେ କଥା କହିବି, ଏଇଟା କେବେ ଗ୍ରହଣୀୟ ନୁହଁ। ଆମ ସମ୍ମାନ ଏସ୍ସିବି ବର୍ତ୍ତମାନ ରିସର୍ଚ୍ଚ ସେଣ୍ଟର ହେବାକୁ ଯାଉଛି, ଗୋଟା ଦେଶର ବୃହତ୍ତମ ଡାକ୍ତରଖାନା। ପୃଥିବୀର ପିଲାମାନେ ଆସିକି ପଢ଼ିବେ, ଦିନରାତି କାମ ଚାଲିଛି, 5000 କୋଟି ଟଙ୍କାର ବିନିଯୋଗ ଚାଲିଛି। ପରବର୍ତ୍ତୀ ଅବସ୍ଥାରେ ଆଉ କେତେ କୋଟି ଟଙ୍କା ଆସିବ ଆପଣ ଜାଣିପାରିବେନି। ସବୁ କଥାକୁ ଆମେ ପରୀକ୍ଷିଲୁ, ନ ପରୀକ୍ଷି କୌଣସି କଥା କୁହାଯାଇପାରିବ ନାହିଁ। ରାତିରେ କାଲି ଏ ଘଟଣା ମୁଁ ଜାଣିଲା ପରେ ଇଣ୍ଟରଭ୍ୟୁ କରିଥିଲି, ଅଧିକାରୀମାନଙ୍କ ସହିତ କାଲି ମୁଁ ପୁରା ଆଲୋଚନା କରିଛି। ଆଜି ତାଙ୍କ ସାଙ୍ଗରେ ମୁଁ ମିଟିଂ ବସୁଛୁ, ଆଉ ମୋର ସାନ ଭାଇ ବିଧାୟକ ଭାଇ, ମୋର ସୌଭିକ ଭାଇ ବି ରହିଛନ୍ତି, ଡେପୁଟି ମେୟର ବି ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବସୁଛୁ ବର୍ତ୍ତମାନ। କାଲି ଘଟଣା ପାଇଁ ଯେଉଁମାନେ ଦାୟୀ ସେ କ୍ଷେତ୍ରରେ ପୁରା ଫିକ୍ସଡ ହେବ, ଆର ପୁନରାବୃତ୍ତି ହେବାର ନାହିଁ, ଏବଂ ତାଙ୍କୁ ଉତ୍ତରଦାୟିତ୍ୱ ଭାବରେ ସେ ପରେ ପଦକ୍ଷେପ ନିଆଯିବ। ନା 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 ନା, ଆପଣ ସେ ଧାରଣାରେ ଆମେ ଏକମତ ନୁହଁ। ଆମେ ପୁରା ପ୍ରଶାସନିକ ରିଫର୍ମ କରିବାକୁ ଚାହୁଁଛୁ। ଓଡ଼ିଶାର 7-4 କୋଟି ଲୋକ ଡିପେଣ୍ଡ କରିବେନି, ଖାଲି 4-8 ରାଜ୍ୟର ଲୋକ ଡିପେଣ୍ଡ କରିବେ। ଏଇଟା ପୂର୍ବାଞ୍ଚଳର ବୃହତ୍ତମ ଚିକିତ୍ସା କେନ୍ଦ୍ର ହେବାକୁ ଯାଉଛୁ। ଆମେ ସେ ତ୍ରୁଟିକୁ ଆମେ ସେ ପାର୍ଟରେ ମଧ୍ୟ ସୁଧାରିବାକୁ ଚେଷ୍ଟା କରୁଛୁ। ଆଜି ବି ଯେଉଁ ଦେଖିଲୁ ଡେଡ୍ ବଡି, ଯେମିତି ଆମେ କହିଲୁ ଅଧଘଣ୍ଟା ଭିତରେ ଡିସ୍ପୋଜ ହେବ, ସେଭଳି ଷ୍ଟାଫ୍ ଷ୍ଟ୍ରେନ୍ଥ ବଢ଼େଇବୁ। ଯାହା ଯାହା ଦେଖିଲୁ ସରଞ୍ଜାମ କ୍ଷେତ୍ରରେ ମଧ୍ୟ କିଛି ଅସୁବିଧା ଦେଖିଲୁ, ତାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଅଲରେଡ଼ି ଆମେ ସଜେସନ୍ ଦେଇସାରିଲୁଣି। ଆମେ ସମୀକ୍ଷା କରିବୁ ଉତ୍ତରଦାୟିତ୍ୱରେ କାହାର ରହିବ, ଆ ସିଷ୍ଟମଟା କେମିତି ଇଫେକ୍ଟିଭ୍ ହେବ। ଆପଣମାନେ ଆମେ ଦ୍ୱିତୀୟ ଥର, ଏଇଟା ଆପଣଙ୍କ ମାନଙ୍କ କଥା ନୁହଁ, ଆମର ସାମଗ୍ରିକ ଭାବରେ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚାହୁଁଛନ୍ତି ଏସ୍ସିବିର ଗୋଟେ ଗବେଷଣା କେନ୍ଦ୍ର କରିବା ପାଇଁ, ଏଇଟା ଆମକୁ ସାହାଯ୍ୟକାରୀ ହେବନି। ଛୋଟ ମୋଟ ଘଟଣା, ଏଇଟା ଆମ ପାଇଁ ଛୋଟ ମୋଟ ନୁହଁ, ଆମ ପାଇଁ ବହୁତ ବଡ଼ ଘଟଣା। ଆମେ ଏହାକୁ ସୁଧାର ଆଣିବାକୁ ପଦକ୍ଷେପ ନେଉଛୁ, ଆମେ ଯାଉଛୁ ସାଙ୍ଗ ହୋଇକି ପଦକ୍ଷେପ ନେବୁ। ଆମେ 5ରୁ 6 ଜଣ ପେସେଣ୍ଟକୁ ଦେଖିଲୁ, ତାଙ୍କ ସ୍ଥିତି କିଛି ପେସେଣ୍ଟକୁ ବର୍ତ୍ତମାନ ଟ୍ରିଟମେଣ୍ଟରେ ସୁସ୍ଥ ହେବାକୁ ଚେଷ୍ଟା କରାଯାଉଛି, ଆଉ କିଛି କଣ୍ଡିସନ ଜଣେ ଏପର୍ଯ୍ୟନ୍ତ ତା'ର ମାନେ ଆଡ୍ରେସ୍ ସେ କହିପାରୁନି, ସେ ବି ନିଜେ କହିପାରୁନି, ତା କଣ୍ଡିସନ ଟିକେ ମାନେ କ୍ରିଟିକାଲ ଅଛି। ସେ ସୁସ୍ଥ ହେଲେ ସେ ପରିଚୟ ମିଳିବ, ଷ୍ଟେଟମେଣ୍ଟ ଯାହା ଯାହା ଆରେଞ୍ଜମେଣ୍ଟ ହେବା କଥା। ଆମେ ସୁପରିଟେଣ୍ଡେଣ୍ଟ ସାଙ୍ଗରେ ଆମେ ବୈଠକ ବସୁଛି, ଆମେ ଆକ୍ସିଡେଣ୍ଟାଲ ପେସେଣ୍ଟମାନଙ୍କର କୌଣସି ତ୍ରୁଟି ହେବ ନାହିଁ ଚିକିତ୍ସାରେ ଏବଂ ଔଷଧ କତ୍ର କ୍ଷେତ୍ରରେ। ତାଙ୍କ ପରିବାର ଥିଲେ ଭଲ, ନଥିଲେ ବି ସମସ୍ତ ଚିକିତ୍ସା କରିବା ଦାୟିତ୍ୱ ସରକାର ତରଫରୁ ନିଆଯିବ। କାଲି ଯେଉଁଟା ହେଲା, ମୁଁ ଭାବୁଛି ସମସ୍ତଙ୍କୁ କଷ୍ଟ ଦିଆଯାଇଛି ଏ କଥାରେ ଆଜି। ସେଥିପାଇଁ କାଲିର ଘଟଣା ପାଇଁ ଆଜି ଗୋଟେ ରିଭ୍ୟୁ ମିଟିଂ ଡକାଯାଇଛି। ଯେଉଁମାନେ ବି ସେ ଦାୟିତ୍ୱରେ ଥିଲେ, ଯଦି ତାଙ୍କ ଦାୟିତ୍ୱ ଠିକ୍ ଭାବରେ ପାଳନ କରିନାହାନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଜିର ଏହି ମିଟିଂରେ। ଆପଣ ବୋଧେ ମାନେ ଜାଣିପାରିନଥିବେ, ପ୍ରତ୍ୟେକ ଦିନ ମୁଁ ହସ୍ପିଟାଲରେ ବୋଧେ ପାଖାପାଖି 30ରୁ 35 ଥର ଫୋନ୍ କରେ। ଦରକାର ପଡ଼ିଲେ ବି ରାତିଦିନ ଆମେ ଦେଖୁନା, ଦରକାର ପଡ଼ିଲେ ବାପାଙ୍କ କଥା ଆପଣ କହିଲେ, ବାପା ଆଜି ନୁହଁ, ବିଗତ 30 ବର୍ଷରୁ ଉର୍ଦ୍ଧ ହେବ। ପ୍ରତ୍ୟେକ ଦିନ ମୁଁ ମାନେ କହି ରଖିଲେ ଠିକ୍ ହେବ, ପ୍ରତ୍ୟେକ ଦିନ ଏସ୍ସିବି ମେଡ଼ିକାଲ ଆଣ୍ଡ କଲେଜ ସାଙ୍ଗରେ ଭଲ ଭାବରେ ଜଡ଼ିତ ଥିଲେ, ଆଜି ବି ଅଛନ୍ତି। କିନ୍ତୁ ଯେତିକ ଫୋନ୍ ଆସେ, ଖାଲି ଚୌଦ୍ୱାର କଟକ ଆମ
कन्स्टिट्युएन्सि नुह सारा ओडिशा रु जति फोन आसी थाए एसीबी मेडिकल कॉलेज एंड हॉस्पिटल को जो माने आसी थांती तांकर ट्रीटमेंट पई केबे भी कहा को आज पर्यंत थरे मना कराई नाही। निश्चिंत भाव में देखो ऑनरेबल चीफ मिनिस्टर श्री नवीन पटनायक सर जो भाई भाव में ड्रीम विजन रखिंट एसीबी मेडिकल कॉलेज एंड हॉस्पिटल को वर्ल्ड क्लास हॉस्पिटल करने जहाँ भी पदक्षेप नवाक पड़े से पदक्षेप नि जो छोटमोट त्रुटि रोचे सांगे सांग तार समीक्षा करमी रेक्टिफाए कर विषय में किसी व्यवस्था ना आप देखुबे जो परीक्षा निरीक्षा पर लोक घंटा घंटा दस घंटा पंद्रह घंटा धरी लाइन लगोन आप देखिए कैजुअल गोटे स्टाण में चारिटा चारिटा चार चार्टा लगुच आमर सालाइन आप कैजुअल बेडसीट ना पेसेंट रोगी तले शौं ये कौन सी प्रकार व्यवस्था ना खाली सरकार कहते 5 आम सब व्यवस्था कर विश्वस्तर मेडिकल कर विश्वस्तर मेडिकल करने व्यवस्था किसी ना आज्ञा यहाँ तो गणमाध्यम आपण मैंने मानने देखेले दूसला बाहर को ना मान 24 घंटा कौन 3 दिन 4 दिन भी पड़ू गोटे गोटे पेसेंट बडी एर आज्ञा एससीबी सुपरिटेडेंट किसी बुझुना से फोन कले भी उठुना ये 4 दिन तले मुझे फोन मारी गोटे कैजुअल गोटे पेसेंट आसाला बेडसीट पर से फोनटा उठेलानि बेडसीट भी गोटे मिललानी पेसेंट रोगी शोवाप गोटे बेडसीट मिलूनी खाली कथार कहते आम सब प्रकार व्यवस्था करूँ ये किसी व्यवस्था ना सब अव्यवस्था गोटे कम्युनिकेशन गैप थिला से तार जी लोक जी डेट थिला तार जो लोक मैंने बंधु परिजन से छाड़ी पलि थे तो सेटा को पुलिस को खबर दिया दिखाई एवं से टे लेट थी तापर 8:30 बेले मोर भिजिट्रे मुझे देखला लोकाल आई सी सहित कथी और आम इमिडियेटली डेड बडी की उठेलु आज मेयर आमर लोकाल लेवल अनरेबल एमएलए भी आसते तारी उपर से आम सहित डिटेल डिस्कसन करें तापर गोटे डिटेल एसओपी भी करूँ सो दैट यू विल एनश्योर कि कौन सी डेड बडी आम 10 मिनिट्स भितर ट्रमा व नन ट्रमा कैजुअल डिस्पोज करूँ आगामी दिन में।